ନମସ୍କାର, ମୁଁ ଗାୟତ୍ରୀ। ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଗୋଟେ ନୂଆ ବ୍ଲଗ୍କୁ। ପୁଣି ଥରେ ଗାର୍ଡ଼େନ୍ରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଏକ୍ଚୁଆଲି ଯେଉଁ ଗଛ ଆଣିଥିଲି ମୁଁ ନର୍ସରୀରୁ କିଣିକି ଦେଖାଉଥିଲି ଆପଣମାନଙ୍କୁ, ସ୍ଥଳ ପଦ୍ମ ଗଛ ଗୋଟେ ଆଣିଥିଲି। ତ ଏଇଟା ସେ ସିଙ୍ଗିଲ୍ ପେଟାଲ୍ ବାଲା ସ୍ଥଳ ପଦ୍ମର ଫୁଲ ଗୋଟେ ଫୁଟିଛି, ତା'ର ଗୋଟେ କଢ଼ ଆସିଥିଲା ପୁରା ପିଙ୍କ କଲର୍ର ଫୁଲଟା। ଆଉ ତା ପାଖରେ ଏଠି କଲିଓସ୍ର ଡାଳ କେତେଟା ମୁଁ କାଟିଥିଲି, ସବୁ ଲଗାଇଛି। ଆଉ ଏଇଟା ଯେଉଁ ଛେନାପୋଡ଼ ଫୁଲ ବୋଲି କହୁଛନ୍ତି, ଏଇଟାକୁ ପ୍ରାଇଡ୍ ଅଫ୍ ଇଣ୍ଡିଆ ବୋଲି କୁହନ୍ତି ବୋଲି ଜଣେ ସବସ୍କ୍ରାଇବର୍ ମୋତେ କହିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତ ୟାର ବି ବହୁତ କଲର୍ ଅଛି, ମୁଁ ଏଇଟା ରେଡ୍ ଆଉ ହ୍ୱାଇଟ୍ର କମ୍ବିନେସନ୍ର ଆଣିଛି ଗଛଟା। ଏଇଟା ବି ବହୁତ ବଢ଼ିଆ ଗଛଟା, ଯେତେବେଳେ ବଡ଼ ହେବ ଝଙ୍କାଳିଆ ହେଇକି ଫୁଲ ଫୁଟିବ, ବହୁତ ସୁନ୍ଦର ଲାଗିବ। ତା ପାଖରେ ବି କେତେଟା କଲିଓସ୍ ଡାଳ ମୁଁ ପୋତି ଦେଇଛି। ତାପରେ ଏପଟେ ଗୋଟେ କୋଳି ଗଛ, ଆଉ ଏଇଟା ଗୋଟେ ଆଲାମଣ୍ଡାର ଗୋଟେ ଯେଉଁ କ୍ରିମ୍ କଲର୍ର ଫୁଲ ଗଛଟା, ଏଇଟା ବି ଆଣିଥିଲି, ସେଇଟା ବି ମୁଁ ଲଗାଇ ଦେଇଛି। ଏଗୁଡ଼ାକ ସବୁ ମୁଁ ବଡ଼ ବଡ଼ କୁଣ୍ଡରେ ଲଗାଇଛି, କାହିଁକିନା ଏ ଗଛ ଗୁଡ଼ା ଟିକିଏ ବଡ଼ ବଡ଼ ହେବ, ତ ଏକାଥରେ ମୁଁ ତାକୁ ବଡ଼ ପଟରେ ହିଁ ଲଗାଇ ଦେଇଛି। ଆଉ ଏଇଟା ଗୋଟେ କୋଳି ଗଛ, ଯେଉଁ ଆପେଲ୍ ବେରି ବୋଲି କହୁଛନ୍ତି, ସେଇଟା ବି ନର୍ସରୀରୁ କିଣିକି ଆଣିଛି। ଏବେ କୋଳି ତ ଆସିନି, କିନ୍ତୁ ଯେ ଯେଉଁ ଗଛର କୋଳି ଆସିଥିଲା ସେଗୁଡ଼ା ମୁଁ ଆଣିଲିନି, କାହିଁକିନା ସେ ଗଛର ଏତେ ଭଲ ଗ୍ରୋଥ୍ ନଥିଲା। ତ କେବେ କୋଳି ଆସୁଛି ଦେଖାଯାଉ। ଆଉ ଏଠି କେତେଟା କଟିଙ୍ଗସ୍ ମୁଁ ଲଗାଇକି ରଖିଛି, ସବୁ ଡାଳ ଆଣିଥିଲି ପିସିଙ୍କ ଘରୁ, ମନ୍ଦାର ଡାଳ ଦୁଇଟା ଆଣିଥିଲି। ଆଉ ଏଇଟା ଆଲାମଣ୍ଡା ଯେଉଁ ୟେଲୋ କଲର୍ ମୋ ପାଖରେ ଅଛି, ସେଇଟା ଗୋଟେ ହିଁ ଗଛ ମୋ ପାଖରେ ଅଛି, ତା'ର ବି ଦୁଇ ତିନିଟା ଡାଳ କାଟିକି ଲଗାଇଛି। ଏଇଟା ସେଇ ମନ୍ଦାର ଗଛ ପିସିଙ୍କ ଘରୁ ଯେଉଁ ଆଣିଥିଲି, ତା'ର ନୂଆ ବି ସବୁ ଡାଳ ବାହାରିଲାଣି, କାହିଁକିନା ଏଇଟା ହେଇଗଲାଣି ଅଲରେଡ଼ି 8-10 ଦିନ ପାଖାପାଖି ଲଗାଇବାର, ତ ନୂଆ ନୂଆ ଡାଳ ବାହାରିଲାଣି, କିନ୍ତୁ ଚେରଟା ବାହାରକୁ ଏତେ ଦେଖାଯାଇନି। ତ ବୋଧ ହୁଏ ଅଳ୍ପ ଟିକେ ଟିକେ ଚେର ବାହାରିଥିବ, ତ ଭଲ କି ତା'ର ଚେର ବାହାରକୁ ନ ଦେଖା ହେଲା ଯାଏ ମୁଁ ଆକୁ ରିପୋର୍ଟ କରିବିନି। ଆଉ ଏଇଟା ବି ଗୋଟେ ସେ ମନ୍ଦାର ଡାଳ, ଦେଖନ୍ତୁ ଡାଳ ଦେଖିକି ଲାଗୁଛି ପୁରା 100% ସକ୍ସେସଫୁଲ୍ ହେଇଛି। ଆଉ ଏଇ ବର୍ଷା ଦିନରେ ଜୁଲାଇ ଅଗଷ୍ଟରେ ଯାହା ବି ଡାଳ ଲଗାଇବେ ନିହାତି ସକ୍ସେସ୍ ହେବାର ଚାନ୍ସ ବହୁତ ଅଧିକ ଥାଏ। ତ ଏବେ ଯାହା କଟିଙ୍ଗସ୍ ଲଗାଇବା କଥା ଆପଣ ବି ଲଗାଇ ପକାନ୍ତୁ, ଯେଉଁଠି ଯାହା ମିଳୁଛି, ବା ଗୋଟେ ଗୋଟେ ଗଛ ଯଦି ଘରେ ଅଛି ତାକୁ 2-4 ଲେଖା କରିବା ପାଇଁ ଡାଳ ଏବେ କାଟିକି ଲଗାଇବାର ବଢ଼ିଆ ଟାଇମ୍। ଫର୍ଟିଲାଇଜର୍ ଦେଲା ପରେ ଏଠି କଇଁ ଫୁଲରେ ବି ବହୁତ ପତ୍ର ଆସିଲାଣି, କଢ଼ ଆସିବ ଆଗକୁ ଲାଗୁଛି। ଆଉ ଏପଟେ ବି କେତେଟା କଟିଙ୍ଗ ମୁଁ ଯେଉଁ କନେର ଗଛ, ଯେଉଁଟାକୁ କରବୀର ଗଛ କହୁଛନ୍ତି, ତା'ର ସେଇ ପିଙ୍କ କଲର୍, ଲାଇଟ୍ ପିଙ୍କ କଲର୍ ଆଉ ଥୋପା କଲର୍ଟାର ଡାଳ ଲଗାଇଥିଲି। ତ ଏଠି ଦେଖନ୍ତୁ ଏଇଟା ଲାଇଟ୍ ପିଙ୍କ କଲର୍ ଡାଳଟା, ଏଇଟା ବି ତା'ର ନୂଆ ଡାଳ ବାହାରିଲାଣି ତା କଡ଼ରୁ। ଆଉ ଏଇଟା ଥୋପା କଲର୍ର ଡାଳ ଦୁଇଟା ସକ୍ସେସ୍ ହେଇଛି, 3 ଡାଳ ମୁଁ ଲଗାଇଥିଲି, ଏଥିରେ ଗୋଟେ, ଏଥିରେ 2, କିନ୍ତୁ ଏଇ 2 ଭିତରୁ ଏଥିରେ ଗୋଟେ ବୋଧେ ମାନେ ଚେର ବାହାରିଛି, ଏଠି ବାହାରକୁ ଦେଖାଯାଉଛି ଯେଉଁଟାରୁ ନୂଆ ଡାଳ ବାହାରିଛି, ଆଉ ଗୋଟେ ବୋଧେ ପଚିଯାଇଛି କି କ'ଣ, ସେ ଡାଳଟା କିଛି ତା'ର ଡାଳ ଫାଳ ବାହାରିନି ନୂଆ ଡାଳ। ତ ଗୋଟେ ହିଁ ଡାଳ ଏଥିରେ ସକ୍ସେସ୍ ହେଇଛି, କାହିଁକିନା ଏଇଟା ଟିକିଏ ମୁଁ ଆଗରୁ ଲଗାଇଥିଲି, ସେତେବେଳେ ଖରା ଟାଇମ୍ ଥିଲା, ବର୍ଷା ହେଇନଥିଲା, ତ ସେଇ ସମୟରେ ଡାଳଟା ଶୁଖିଯାଇଛି ବୋଧେ। ଯାହା ବି ହଉ ସକ୍ସେସ୍ ହେଇଛି ସେଇଟା ବଡ଼ କଥା, ସବୁ ଡାଳ ସକ୍ସେସ୍ ହେବ ସେମିତି କିଛି ମାନେ ନାହିଁ। ଯେତେବେଳେ ବି ଡାଳ ଲଗାଇବେ 4-5 ଲଗାଇଦେବେ, ସେଥିରୁ ନିହାତି 2-3 ସକ୍ସେସ୍ ହେବାର ଚାନ୍ସ ଏବେ ବହୁତ ଅଧିକ ଅଛି, କାହିଁକିନା ଏବେ ମଶ୍ଚର୍ ବହୁତ ଅଛି କ୍ଲାଇମେଟ୍ରେ, ଆଉ ବର୍ଷା ବି ସବୁବେଳେ ହେଉଛି। ଗାର୍ଡେନ୍ରେ କାମ କଲାବେଳେ ଏମିତି ଚଢ଼େଇ ଆସିକି ବସିକି ବବେଇଲେ ମୋତେ ବହୁତ ବଢ଼ିଆ ଲାଗେ, କିଚିରି ମିଚିରି ସାଉଣ୍ଡ କରନ୍ତି। ଆଉ ଏଇଟା ଯେଉଁ କ୍ରିପର୍ ବାଲା ଆଲାମଣ୍ଡା ୟେଲୋ କଲର୍ର, ସେଇଟା ବି ବର୍ଷା ହେଲା ପରେ ଭଲ ଗ୍ରୋଥ୍ ହେଉଛି। ଆଉ ଏ ଯେଉଁ ମଞ୍ଚାଟା ମୋର ପର୍ପଲ୍ କଲର୍ ମୁଁ କରିଛି, ତା ଉପରେ ୟାର ପତ୍ରର କଲର୍ଟା ଯେମିତି ଲାଇଟ୍ ଗ୍ରୀନ୍ ଟାଇପ୍ର, ବହୁତ ବଢ଼ିଆ କଣ୍ଟ୍ରାଷ୍ଟ କଲର୍ଟା ଆସୁଛି, ତ ଭଲ ଲାଗୁଛି ଦେଖିବା ପାଇଁ ଏଇଟା ବି। ଏବେ ଆଲାମଣ୍ଡା ବହୁତ ଭେରାଇଟିର ଆସୁଛି, ନର୍ସରୀମାନଙ୍କରେ ମିଳୁଛି। ମୁଁ ତ ପିସିଙ୍କ ଘରୁ ଦେଖିକି ଆସିଲା ପରେ 5-6 ଗଛ ଆଣିକି ଲଗାଇ ସାରିଲିଣି ଗାର୍ଡେନ୍ରେ, ତଳେ ବି ଲଗାଇଛି ପାଚେରୀ ପାଖରେ ଏକା। ଆଉ ଜଣେ କିଏ କହୁଥିଲେ ପିକକ୍ ସେପ୍ର ଯେଉଁ ମୁଁ ଜେଡ୍ ପ୍ଲାଣ୍ଟ କାଟିଥିଲି ସେଇଟା ଦେଖିବେ କେତେ କ'ଣ ତା'ର ହେଲାଣି, ତ ଅପଡ଼େଟ୍ କିଛି ଏମିତି ଅଛି, ଟିକେ ଟିକେ ଜଷ୍ଟ ନୂଆ ନୂଆ ଡାଳ ବାହାରିଛି, ସେଥିରୁ ଟାଇମ୍ ଲାଗିବ ପୁରା କମ୍ପ୍ଲିଟ୍ ହେବା ପାଇଁ। ଯାହା ବି ହଉ ଟିକେ ଟିକେ ଲୁକ୍ ତା'ର ଆସୁଛି। ଆଉ ଏଠି ଗୋଟେ ହେଲମେଟ୍, ଘରେ ପୁରୁଣା ହେଲମେଟ୍ ପଡ଼ିଥିଲା, ସେଥିରେ ବି ମୁଁ ଗଛ ଲଗାଇକି ଟାଙ୍ଗି ଦେଇଛି। ଆଉ ଏଠି ଯେଉଁ କଲିଓସ୍ର ଗଛ ସବୁ ହେଇଥିଲା, ଶୁଖିଯାଇଥିଲା, ମୁଁ କହୁଥିଲି ତାକୁ ସବୁ ଉପାଡ଼ିକି ଲଗାଇବି, ତ ସେ ସବୁ ଗଛକୁ ମୁଁ ପୁରା ଉପାଡ଼ିକି ମୂଳରୁ ଆଉ ଥରେ ସେଥିରୁ କାଟିକି ଡାଳ ସବୁ ଲଗାଇଛି, କାହିଁକିନା ଯେତିକି ମୋର ଏକ୍ସପିରିଏନ୍ସ ଅଛି କଲିଓସ୍ ଗଛ ଲଗାଇବାର, ମୁଁ ବହୁତ ଦିନରୁ ଲଗାଉଛି, ଯେତେବେଳେ ବହୁତ ପୁରୁଣା ହେଇଯାଏ ଗଛ ତାକୁ ଯେତେ ଟ୍ରିମ୍ କଲେ ବି ସେଥିରୁ ଛୋଟ ଛୋଟ ପତ୍ର ବାହାରେ, ଭଲ କି ତା'ର ଗ୍ରୋଥ୍ ହୁଏନି, ତେଣୁ ନୂଆ ଡାଳ କାଟିକି ଲଗାଇଲେ ସେଇଟା ପୁଣି ଆଉ ଥରେ ଝଙ୍କାଳିଆ ହେଇକି ଭଲ ଗଛ ହୁଏ।
ଆଉ ରେନ୍ ଲିଲିର ଏଠି ଯେତିକି ଫୁଲ ଶୁଖିଯାଉଛି ତାକୁ ମୁଁ ଏମିତି କାଟିଦେଇଛି, କାହିଁକି ନା ଏଗୁଡ଼ା ରହିଲେ ମଞ୍ଜି ହେବାରେ ଲାଗିଯିବ, ଆଉ ମଞ୍ଜି ହେଲେ ଆଉ ଫୁଲ ଆସିବନି, ତେଣୁ ସେଗୁଡ଼ା ସବୁ ମୁଁ କାଟିଦେଇଛି। ଦେଖନ୍ତୁ ଏଠି ଏବେ ନୂଆ ନୂଆ କଢ଼ ପୁଣି ସବୁ ଆସିଗଲାଣି। ତ ଯେବେ ବି ଯଦି ଆପଣ ବର୍ଷା ସିଜିନ୍ରେ ରେନ୍ ଲିଲି ଗଛ ଲଗେଇଛନ୍ତି ତାହେଲେ ଯେଉଁ ଫୁଲଟା ଶୁଖିଯିବ ତାକୁ କାଟିଦେବେ, କାହିଁକି ନା ରହିଲେ ସେଥିରୁ ମଞ୍ଜି ହେବା ଆରମ୍ଭ ହେଲା ମାନେ ଆଉ ଫୁଲ ଆସିବା କମିଯିବ। ଆଉ ଏଇଟା ଯେଉଁ ଗଛଟା ମୁଁ ଗୋଟେ ଆଣିଥିଲି ଇଣ୍ଡୋର ପ୍ଲାଣ୍ଟଟା, ତା'ର ଏମିତି ଡେଲି ଗୋଟେ ଦୁଇଟା ଫୁଲ ଆସିଯାଉଛି, ଏମିତି ଲାଇଟ୍ ପର୍ପଲ୍ କଲର୍ର, ବହୁତ ସୁନ୍ଦର ଲାଗୁଛି। କିଛି କଡ଼ ଫଡ଼ ଦେଖାଯାଉନି, କିନ୍ତୁ ହଠାତ୍ ସକାଳେ ଦେଖିଲାକୁ ଗୋଟେ ଦୁଇଟା ଫୁଲ ଏମିତି ଆସିଯାଉଛି, ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। କଲିଅସ୍ର ଯେତିକି ବି ଗଛ ମୁଁ କାଟିଲି ବହୁତ ସାରା ଡାଳ ସେଥିରୁ ବାହାରିଲା, ପଡ଼ୋଶୀ ଘରେ ସବୁ ବାଣ୍ଟିଲି ଡାଳ, ଆଉ ବାକି ଯେତିକି ମୋର ଲଗେଇବା କଥା ମୁଁ ଏମିତି ସବୁ ବଡ଼ ବଡ଼ ଗଛ ଯେଉଁ କୁଣ୍ଡରେ ହେଇଛି ସେହି କୁଣ୍ଡରେ ପୋତି ଦେଇଛି, କାହିଁକିନା କଲିଅସ୍ର ଚେର ବେଶୀ ଭିତରକୁ ଯାଏନି, ବହୁତ ଅଳ୍ପ ଜାଗା ନିଏ ସେ ପଟରେ, କିନ୍ତୁ ଗଛ ବହୁତ ଝଙ୍କାଳିଆ ହେଇକି ହୁଏ। ସେଥିପାଇଁ ଯେଉଁ ପଟରେ ବଡ଼ ଗଛ ଲଗେଇଛନ୍ତି ସେଇ ପଟରେ ଲଗେଇଲେ ବି ସେଇଟା ବହୁତ ବଢ଼ିଆସେ ବଢ଼ିବ। ଯେହେତୁ ବର୍ଷା ସିଜିନ୍ ଆସିଯାଇଛି ତେଣୁ ଏବେ ଯାହା ବି ଗଛକୁ ଆମର ସେପ୍ ଦେବାର ଥିବ ଦେଇଦେଲେ ବହୁତ ବଢ଼ିଆ। ଏଇ ଗଛଟା ଗୋଟେ ଥୋପା ମନ୍ଦାରଟା ଅରେଞ୍ଜ କଲର୍ର, ଏ ବର୍ଷ ଜମା ଫୁଲ ଫୁଟିଲାନି, ତା'ର ରୁଟ୍ରେ ହିଁ କିଛି ପ୍ରୋବ୍ଲେମ୍ ହେଇଛି ମୁଁ ଜାଣିପାରୁଛି, ତେଣୁ ଉପରୁ ତାକୁ ମୁଁ ଏମିତି ଟ୍ରିମ୍ କରି କାଟିଦେଉଛି। ତା'ପରେ ମୁଁ ତା'ର ମାଟିର ଟ୍ରିଟମେଣ୍ଟ କରିବି, ଯଦି ସେ ପଟରେ ସେ ନ ହୋଇପାରିବ ମୁଁ ତାକୁ ଅଲଗା ପଟରେ ରିପୋର୍ଟ କରିବି। ତ ଏମିତି କିଛି ଗଛକୁ ମୁଁ ସବୁ ଟ୍ରିମ୍ କରିକି କାଟିଦେଇଥିଲି, ନୂଆ ନୂଆ ଡାଳ ପୁଣି ବାହାରିକି ଗଛଗୁଡ଼ା ଭଲ ସେପ୍ ନେବ। ଆଉ ଏଠି ଘାସ ପ୍ରଚୁର ପରିମାଣରେ ସବୁ କୁଣ୍ଡରେ ଉଠିଗଲାଣି, ତାକୁ ବି ସବୁ ସଫା କରିବାକୁ ପଡ଼ିବ। ମଲ୍ଲି ଗଛରେ ଫୁଲ ଯାହା ଫୁଟିବା କଥା ବି ଫୁଟିଯାଇଛି, ତେଣୁ ଅଯଥା ଯେଉଁ ପତଳା ପତଳା ଡାଳ ଗୁଡ଼ାକୁ ମୁଁ ସବୁ କାଟିଦେଉଛି ଅଗରୁ, ଦେଲେ ଗଛଟା ଗହଳିଆ ହେଇକି ଆହୁରି ବେଶୀ ଫୁଲ ଫୁଟିବ। ଏବେ ତ ବର୍ଷା ସିଜିନ୍ ଆସିଲାଣି ଆଉ ସେମିତି ବେଶୀ ମଲ୍ଲି ଫୁଲ ଫୁଟିବନି। ଆଉ ଗୋଲାପ ଗଛ ବି ଏଠି ମୁଁ କାଟିବା ଆଗରୁ ହିଁ ତା'ର ସବୁ ନୂଆ ଡାଳ ବାହାରି ପଡ଼ିଲାଣି ବର୍ଷା ପାଣି ପାଇକି, ଏଠି ଯାହା ବି ସବୁ ଫୁଲ ଫୁଟିଥିଲା ଶୁଖିଯାଇଥିଲା, ଟିକିଏ କାଟିବା ମୁଁ ଡେରି କରିଦେଲି, ତ ନୂଆ ନୂଆ ଡାଳ ସବୁ ଅଲରେଡ଼ି ସେଥିରୁ ବାହାରି ପଡ଼ିଲାଣି। ଏବେ ଗୋଲାପ ଗଛକୁ ଯଦି କାଟିକି ସେପ୍ ଦେଇଦେବେ ତାହେଲେ ସେ ଶୀତ ଦିନକୁ ରେଡ଼ି ହୋଇଯିବ ଫୁଲ ଦେବା ପାଇଁ ବହୁତ ସାରା ଡାଳ ବାହାରିକି। ଗୋଲାପ ଗଛକୁ ଖରାଦିନରେ ବଞ୍ଚାଇବା ଟିକିଏ କଷ୍ଟ ହୋଇଯାଏ, ଡାଇରେକ୍ଟ ଖରାରେ ରହିଲେ ଗଛ ଗୁଡ଼ା ପୁରା ପୋଡ଼ି ହେଲା ଭଳିଆ ହୋଇଯାଏ। କିଏ ଜଣେ ପଚାରିଥିଲେ ଦିଦି କାକ୍ଟସ୍ ଗଛ ସବୁ ଭଲ ଅଛି କି ନାହିଁ, ତ ମୁଁ ଦେଖେଇଦେବାକୁ ଚାହୁଁଛି। ମୁଁ ଏଠି ଝରକା ପାଖରେ ରଖିଛି ସେବେଠୁ, ଯେବେଠୁ ରିପୋର୍ଟ କଲିଣି ସବୁ ମୋର ଭଲ ଅଛି। ଏଇ ଝରକା ପଟେ ଯାହା ବି ଇନ୍ଡାଇରେକ୍ଟ ଖରା ପାଉଛି, ପବନ ପାଉଛି, ଆଉ ବର୍ଷା ପାଣି ବି ବେଳେବେଳେ ଛିପା ପଡ଼ିଯାଉଛି ତା ଉପରେ, ମୁଁ ପ୍ରାୟ 8-10 ଦିନକୁ ଥରେ ବହୁତ ଅଳ୍ପ ଅଳ୍ପ ପାଣି ସେଥିରେ ଦେଉଛି। ଏବେ ଯାଏଁ ତ ଭଲ ଅଛି, ଆଗକୁ ଦେଖାଯାଉ କ'ଣ ହେଉଛି। ଆଉ ଗାର୍ଡେନ୍ରୁ କିଛି ହାରଭେଷ୍ଟ କରିଥିଲି, ସର୍ଟ ଭିଡ଼ିଓ ତ ମୁଁ ପକେଇଥିଲି, ଆପଣମାନେ ଦେଖିଥିବେ। ସର୍ଟ ଭିଡ଼ିଓ ପାଇଁ ଆଗ କିଛି ଶାଗ ଏଠି ମୁଁ ତୋଳି ଦେଇଥିଲି, ତା'ପରେ ଲଙ୍ଗ ଭିଡ଼ିଓ ପାଇଁ ଭିଡ଼ିଓ କରିଥିଲି। ତ ଏଇଟା ଖଡ଼ା ଶାଗର ମଞ୍ଜି ମୁଁ ପକେଇଥିଲି, ଏହାର ତ ମାନେ ମଞ୍ଜି ବହୁତ ଛୋଟ ଛୋଟ ହୋଇଥାଏ କଳା କଳା, ତ ଅଳ୍ପ କିଛି ମଞ୍ଜି ମୁଁ ଦୁଇଟା ଏଇ ବାସ୍କେଟ୍ରେ ପକେଇଥିଲି, ବହୁତ ଦିନରୁ ପକେଇଲିଣି, ଆକୁ ଟିକେ ଅଗ ଅଗରୁ କାଟିନେଲେ ଆଉ ଟିକେ ଭଲ କି ବଢ଼ିବ ବୋଲି ମୁଁ ଭାବୁଛି। ମୋତେ ଲାଗୁଥିଲା ଏ ଗଛ ଗୁଡ଼ା ଆହୁରି ବଡ଼ ହେବ, କିନ୍ତୁ ଆକ୍ଚୁଆଲି ଏଗୁଡ଼ା ସେ ଖଡ଼ା ଶାଗ ନୁହଁ ଯେଉଁଟା ଆମର ଦେଶୀ ଶାଗଟା ବାଡ଼ିରେ ହୁଏ ଆପେ ଆପେ, ଏଇଟା ଆକ୍ଚୁଆଲି ମଞ୍ଜି ଟିକେ ହାଇବ୍ରିଡ଼ ମଞ୍ଜିଟା, ତ ସେଥିପାଇଁ ଆର ସାଇଜ୍ ଏମିତି ହିଁ ରହିବ ଏ ଗଛର। ତ ସେଥିପାଇଁ ମୁଁ ଆକୁ କାଟି ନେଉଛି ଅଗ ଅଗରୁ, ପୁଣି ଆଉ ଥରେ ସେଥିରୁ ତା'ର ବାହାରିବ ଡାଳ। ସୋରିଷ ବଟା ଦେଇକି ଖଡ଼ା ଶାଗର ତରକାରୀଟା ମୋତେ ବହୁତ ପସନ୍ଦ ଖାଇବା ପାଇଁ। ଆକ୍ଚୁଆଲି ମୁଁ ନିଜେ ବହୁତ କମ୍ କରେ, କାହିଁକିନା ଶାଗ ତ ମୁଁ ବେଶୀ କିଣିକି ଆଣେନି ମାର୍କେଟରୁ, କାହିଁକିନା ମୁଁ ଜାଣିଛି ସେ ମାର୍କେଟରେ ଯେଉଁ ଶାଗ ମିଳେ ସେଥିରେ ସେମାନେ ନିହାତି ସବୁ କେମିକାଲ ସ୍ପ୍ରେ କରିଥିବେ ଭଲ କି ହେବା ପାଇଁ, ପୋକ ନ ଲାଗିବା ପାଇଁ। ତା'ପରେ ଏଠି କଲରା ଗଛ ପାଖରେ ବି ଦୁଇଟା କଲରା ନଜରରେ ପଡ଼ିଥିଲା ଥିଲା ବୋଲି, ତ ଆଡ଼େ ତେଡ଼େଇକି ଦେଖିଲା ପରେ ଦୁଇଟା କଲରା ତୋଳିବାକୁ ରେଡ଼ି ହୋଇଯାଇଥିଲା, ତାକୁ ବି ତୋଳି ନେଇଥିଲି। ଆକ୍ଚୁଆଲି ଏଇ ଯେତିକି କଲରା ଲଟା ଆପଣ ଦେଖୁଛନ୍ତି ଏଠି ତିନିଟା କଲରା ଗଛ ମୁଁ ତିନିଟା ଛୋଟ ଛୋଟ ଜାଗାରେ ଲଗେଇ ଦେଇଥିଲି ମଞ୍ଜି ପକାଇକି, ସେତେବେଳେ ମୋତେ ଏତେ ଜଣାନଥିଲା ଯେ ଛୋଟ ପଟରେ ହେବନି ବୋଲି, ଜାଣିଥିଲେ ମୁଁ ଗୋଟେ ପଟରେ ବଡ଼ ପଟରେ ଭଲ କି ଲଗେଇଥାନ୍ତି। ତ ହେଇଯାଇଛି ହେଇଯାଇଛି, ଏବେ ପୁଣି ନୂଆ କଲରା ଗଛ ମୋର ରେଡ଼ି ହୋଇଗଲାଣି, ମାନେ ଟିକିଏ ଟିକିଏ ବଢ଼ିଲାଣି, ଆଉ କିଛି ଦିନ ପରେ ସେଥିରେ ବି ଫଳ ଆସିଯିବ। ଆଉ ଏଠି ଚେରି ଟମାଟୋ ଗୋଟେ ପାଚିକି ପୁରା ଲାଲ ହେଇକି ଦିଶୁଥିଲା, ଆଉ କିଛି ୟେଲୋ ଟମାଟୋ ବି ଏଠି ଆସିଯାଇଛି। ବର୍ଷା ପାଣି ପାଇଲା ପରେ କିଛି ନୂଆ ନୂଆ ଟମାଟୋ ଗଛରେ ଦେଖିବାକୁ ମିଳୁଛି, ନହେଲେ ଖରା ଯେଉଁ ଗଲା ସେଥିରେ ଜମା ଟମାଟୋ ଭଲ କି ହେଲାନି। ତ ଦେଖାଯାଉ ଏବେ ବର୍ଷା ପରେ ପରେ କେମିତି କ'ଣ ଟମାଟୋ ସବୁ ଆସୁଛି ଗଛରେ, ଯାହା ବି କିଛି ଛୋଟ ଛୋଟ ହେଇଛି ସେଗୁଡ଼ା ତ ଆଉ କିଛି ଦିନ ପରେ ପାଚିବ, ବର୍ଷା ପରେ କିନ୍ତୁ ନୂଆ ଟମାଟୋ ଏପର୍ଯ୍ୟନ୍ତ କିଛି ସେମିତି ଆସିନି।
ଆଉ ଚେରି ଟମାଟୋଟା ଏତେ ଲାଲ, ଏତେ ତାର ବ୍ରାଇଟ୍ କଲର୍ ଆସୁଥିଲା ଯେ ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲା। ଏଇଟା ହିଁ ପ୍ରଥମ ମାନେ ଚେରି ଟମାଟୋ ଯେଉଁଟାକି ମୁଁ ଏତିକି ବଡ଼ ସାଇଜ୍ରେ ପାଇଲି। ଏହା ପୂର୍ବରୁ ସବୁ ଛୋଟ ଛୋଟ ସାଇଜ୍ରେ ମୁଁ ତୋଳୁଥିଲି। ଆଉ ଏଠି ଧଳା ବାଇଗଣ ଗଛରେ କେତେଟା ବାଇଗଣ ବି ଆସିଯାଇଛି, ଆଉ କିଛି ଦିନ ପରେ ରେଡ଼ି ହୋଇଯିବ ତୋଳିବା ପାଇଁ। 3-4 ଦିନ ପରେ ଏଠି 2ଟା ହୋଇଛି ଧଳା ବାଇଗଣ। କିଏ ଜଣେ ମୋତେ କମେଣ୍ଟରେ କହିଥିଲେ ଧଳା ବାଇଗଣ ଖାଆନ୍ତିନି, କିନ୍ତୁ କ'ଣ କାରଣ ମୁଁ ଜାଣିନାହିଁ। ମୁଁ ତାଙ୍କୁ ପଚାରିଥିଲି ବୋଧେ କ'ଣ କାରଣ, ଏପର୍ଯ୍ୟନ୍ତ ବୋଧେ ମୋତେ ଆନ୍ସର୍ ମିଳିନାହିଁ। ବାଇଗଣ ତ ବିଭିନ୍ନ ଭେରାଇଟିର ଅଛି, ତ କ'ଣ ପାଇଁ ଧଳା ବାଇଗଣ ଖାଆନ୍ତିନି ଯଦି କିଏ ଜାଣିଛନ୍ତି ପ୍ଲିଜ୍ କମେଣ୍ଟରେ କହିବେ। ତ ଶାଗ ଏତିକି ତୋଳିଥିଲି, କଲରା 2ଟା ମିଳିଥିଲା, ଆଉ ଭେଣ୍ଡି କିଛି ତୋଳିଥିଲି। ଆକ୍ଚୁଆଲି ଭେଣ୍ଡିର ଭିଡ଼ିଓଟା ମୁଁ ପୂର୍ବ ଦିନ ଯେହେତୁ ତୋଳିଥିଲି, ତ ସେଇଟା ମୁଁ ଯୋଡ଼ି ଦେଇଥିଲି ସେ ଭିଡ଼ିଓରେ, କାହିଁକିନା ଭେଣ୍ଡି ରେଡ଼ି ହୋଇଗଲା ମାନେ ତୋଳି ପକାଇବାକୁ ପଡ଼ୁଛି। ଏବେ ବର୍ଷା ପାଣି ବାଜିଲା ମାନେ ସେ ବୁଢ଼ା ହୋଇଯାଉଛି। ଆଉ ମାର୍କେଟରୁ କିଛି ସିମଲା ଲଙ୍କା ଆଣିଥିଲି, ଏମିତି ବଡ଼ ବଡ଼ ଲଙ୍କା ଚପ୍ କରିବା ପାଇଁ। ବହୁତ ବଢ଼ିଆ ଲାଗେ ଏଇ ଲଙ୍କାର ଚପ୍ ଖାଇବା ପାଇଁ, ସେଥିପାଇଁ ନେଇ ଆସିଥିଲି। ଆଉ ଏତେ ବଢ଼ିଆ ଦେଖାଯାଏ ଏ ଲଙ୍କାଗୁଡ଼ା, ଖାସ୍ କରିକି ଲୋଭ ଲାଗେ। ମୁଁ ଯେତେବେଳେ ବି ମାର୍କେଟରେ ଦେଖେ କିଣିକି ନେଇ ଆସେ। ପ୍ରଥମେ ଲଙ୍କାଗୁଡ଼ାକୁ ଭଲକି ଧୋଇ ଦେଇଥିଲି ଘଷିକି, ତାପରେ ତାକୁ ଏମିତି ମଝିରୁ ଗୋଟେ ସାଇଡ଼୍ରେ ଏମିତି ଲମ୍ବା ଚିରି ନେଇଥିଲି ସବୁଗୁଡ଼ା ଲଙ୍କାକୁ। ଲଙ୍କା ଚିରି ସାରିକି ଏଠି ବେସନ ଗୋଳାଉଥିଲି ଗୋଳେଇକି ଛାଣିବା ପାଇଁ। ତ ବେସନରେ ଲୁଣ, ଲଙ୍କା, ହଳଦୀ ଗୁଣ୍ଡ, ଯେହେତୁ ଲଙ୍କାଟା ରାଗ ଟିକେ ଥାଏ, ତେଣୁ ଲଙ୍କା ଗୁଣ୍ଡ ଆପଣ ଯଦି ଚାହିଁବେ ତ ଦେବେ, ନହେଲେ ଦେବେନି, କାହିଁକିନା ଅଲରେଡ଼ି ସେ ଲଙ୍କା ଟିକେ ରାଗ ଥାଏ। ତ ମୁଁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଥିଲି, ଆଉ ହଳଦୀ ଲୁଣ ଗୋଳେଇକି ବେସନର ପେଷ୍ଟଟା ବନେଇକି ରଖିଦେଇଥିଲି। ଆଉ ସେପଟେ ଆଳୁ ବି ସିଝେଇକି ତା'ର ଆଳୁ ଚଟଣି ବି ମୁଁ ରେଡ଼ି କରିକି ରଖିଥିଲି। ଆକ୍ଚୁଆଲି ଆଳୁଟାକୁ ଚଟଣିଟାକୁ ଛୁଙ୍କିକି ଦେଲେ ବି ଭଲ, ଟିକେ ଟେଷ୍ଟ ଅଧିକ ଲାଗିବ, କିନ୍ତୁ ମୁଁ ଆଉ ଛୁଙ୍କି ନଥିଲି, ଏତେ ଟାଇମ୍ ମୋ ପାଖରେ ନଥିଲା। ପାଖାପାଖି ସେମ୍ ଟେଷ୍ଟ ହିଁ ଲାଗିବ ସେ ଛାଣିଦେଲା ପରେ, ସେଥିପାଇଁ ମୁଁ ନର୍ମାଲି ଖାଲି ଆଳୁରେ ଅଦା ରସୁଣ ଛେଚା ଆଉ ପିଆଜ କଟା ପକାଇକି ଆଳୁକୁ ଚକଟି ନେଇଥିଲି। ଲଙ୍କା ଗୁଣ୍ଡ ଆଉ ଆଳୁରେ ମୁଁ ଦେଇନଥିଲି, କାହିଁକିନା ବେଶୀ ରାଗ ହୋଇଯିବ, କ୍ରିଷ୍ଣା ଖାଇପାରିବନି। ଅଲରେଡ଼ି ଏ ଲଙ୍କାଟା ବି ରାଗ ଲାଗିବ ଟିକେ ଖାଇଲା ବେଳେ ଛାଣିଲା ପରେ, ଯେହେତୁ ଲଙ୍କା ନା ମାନେ ବେଶୀ ରାଗ ନ ରହିଲେ ବି ଟିକେ ରାଗ ରହିବ। ତ ଏମିତି ସେ ଆଳୁ ଚଟଣିକି ଆଗ ମୁଁ ଲଙ୍କା ଭିତରେ ଏମିତି ପୁରେଇ ନେଇଥିଲି, ଆଗ ଚାମଚ ସାହାଯ୍ୟରେ ପୁରଉଥିଲି, ଏତେ ଭଲକି ପୁରେଇ ହେଲାନି, ତ ସେଥିପାଇଁ ହାତ ଲଗାଇକି ସବୁ ପୁରେଇ ନେଇଥିଲି ଭଲକି। ପ୍ରାୟ ମେଳାମାନଙ୍କରେ ଗୋଟେ ଷ୍ଟଲ୍ ଲାଗିଥାଏ, ଆପଣମାନେ ବି ଦେଖିଥିବେ, ମଥୁରା କେକ୍ ଲଙ୍କା ଚପ୍ ନାଁରେ। ତ ସେଇଠି ଏଇ ଲଙ୍କା ଚପ୍ଟା ବହୁତ ବିକ୍ରି ହୁଏ, କିନ୍ତୁ ପ୍ରଥମେ ପ୍ରଥମେ ଯେତେବେଳେ ଆମେ ଖାଉଥିଲୁ ସେଥିରେ ଭଲ କି ଆଳୁ ଚଟଣି ଏକା ପୁରେଇକି ଚପ୍ଟା ଦେଉଥିଲେ, କିନ୍ତୁ ଏବେ ଯେଉଁ ଜାଗାରେ ଏମିତି ସବୁ ଷ୍ଟଲ୍ ଲାଗୁଛି ସେଥିରେ ଆଳୁ ଚଟଣିର ନାମ ନିଶାନୀ ନଥାଏ, ଖାଲି ଜଷ୍ଟ କେଉଁଠି ଟିକେ ଥିବ ବା ମୁଟେ ନଥିବ, ଖାଲି ଲଙ୍କାଟାକୁ ବେସନରେ ବୁଡ଼େଇକି ଛାଣିକି ଦେଇଦିଅନ୍ତି। ତ ସେମିତି ଏତେ ଭଲ ଲାଗେନି ଖାଇବା ପାଇଁ, ତ ଘରେ ଏମିତି ନିଜେ ବନେଇକି ଖାଇଲେ ହିଁ ତା'ର ଟେଷ୍ଟଟା ଭଲ ଲାଗିବ। ତ ତା'ପରେ ଯେଉଁ ବେସନର ପେଷ୍ଟ କରିକି ରଖିଥିଲି ସେଇଥିରେ ଲଙ୍କା ଗୁଡ଼ାକୁ ଡୁବେଇକିନା ତେଲରେ ଛାଣି ଦେଇଥିଲି। ଯେମିତି ଭାବରେ ଲଙ୍କା ଚପ୍ ଆମର ରେଡ଼ି ହୋଇଯାଇଥିଲା ଖାଇବା ପାଇଁ, ଲଙ୍କା ଚପ୍ ସହିତ ମୁଢ଼ି ଖାଇଥିଲୁ ଆମେ ସେଦିନ, ବହୁତ ବଢ଼ିଆ ଲାଗିଥିଲା। ବର୍ଷା ପାଗରେ ଏମିତି ଛଣାଛୁଣି ଟିକେ ଖାଇବାକୁ ଭଲ ଲାଗେ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ ନୂଆ କଥା ନେଇ। ସେତିକି ପର୍ଯ୍ୟନ୍ତ ରହୁଛି, ଯଦି ଚ୍ୟାନେଲରେ କି ନୂଆ ଆସିକି ଭିଡ଼ିଓ ଦେଖୁଛନ୍ତି, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ବାଏ ବାଏ।